ଦେଖନ୍ତୁ ସ୍ମାର୍ଟ ସିଟିରେ ସ୍ମାର୍ଟ ରାସ୍ତାର ଚିତ୍ର। ଗଳିକନ୍ଦି ରାସ୍ତା ଠାରୁ ରାଜରାସ୍ତା ପର୍ଯ୍ୟନ୍ତ ସବୁଠି ମୁକୁଳା ଡ୍ରେନ। ରସୁଲଗଡ଼ ଜିଜିପି କଲୋନୀ ବାସୁଦେବ ନଗର 19 ନମ୍ବର ୱାର୍ଡର ଅବସ୍ଥା ଦେଖନ୍ତୁ। 50ରୁ ଅଧିକ ପରିବାର ଏହି ରାସ୍ତା ଉପରେ ନିର୍ଭର କରନ୍ତି, କିନ୍ତୁ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତା ଉପରେ ଲହଡ଼ିପାରେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଠିଆ ହେଇଛି ଆମେ, ଏଇତିକ କେବଳ ଶୁଖିଲା ନହେଲେ ଟୋଟାଲ ପାଣି, ତାପରେ ମୋଟର ଲଗେଇ ଆମେ ପାଣି କାଢ଼ିଲେ ଶୁଖିଲା ହେଲେ ଲୋକମାନେ ଯିବା ଆସିବା କହୁଛନ୍ତି। ମୋଟର ଉପରେ ପୁରା ଡିପେଣ୍ଡ ଆମେ। ଫେର ଆସିଥିଲେ ବୁଲିକି ଗଲେ ଆମେ କହିଲୁ ସବୁ କଥା, ସେ ଆସୁରାନ୍ସ ଦେଇଛନ୍ତି ସବୁ କରିବେ। ଗୋଟେ ହେଉଛି ରେନୋଭେସନ୍ ଆମର ଏଇ ପୁରୁଣା ଡ୍ରେନ୍ର, ପ୍ଲସ୍ ରୋଡ଼ ଯେଉଁ ସବୁ ରୋଡ଼ ସବୁ ଅଛି ସେଗୁଡ଼ା ହେଇନି, ସବୁ ରୋଡ଼ ଗୁଡ଼ାକ ସେଟା କିଛି ଢଳେଇ ହେବ କହିଛନ୍ତି, ଆସୁରାନ୍ସ ଦେଇଛନ୍ତି। ପ୍ଲସ୍ ଗାଡ଼ିଆ ପାଖରେ ଭଲକିରି ଗୋଟେ ଇଏ କରାଯିବ, ସବୁ କହିକି ଯାଇଛନ୍ତି ସବୁ। ଆମେ ଏଇ ଯେଉଁ ଅଞ୍ଚଳରେ ଯେଉଁ 1500 ରହିଛୁ, ଆମେ ଟ୍ୟାକ୍ସ ଦେଉଛୁ, ସବୁ ଦେଉଛୁ, ଟ୍ୟାକ୍ସରେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଯେଉଁ ପ୍ରକାର ଏଠି ରହିଛୁ ସେମାନଙ୍କର ଦୃଷ୍ଟିଗୋଚର ହଉ, ସେମାନେ ନିଜେ ଆସି ଦେଖନ୍ତୁ ଯେ କେଉଁ ପରିସ୍ଥିତିରେ ଆମେ ବର୍ଷା ଦିନେ ଅଛୁ। ଭୁବନେଶ୍ୱର ସ୍ମାର୍ଟରେ ଏମିତି କୌଣସି ଜାଗା ନାହିଁ ଯେଉଁଟାକି ଆଉଟଲେଟ୍ ନାହିଁ। ମେୟରଙ୍କ ପ୍ରତିଶ୍ରୁତି କେବଳ ପାଣିର ଗାର ହୋଇ ରହିଗଲା, ନିର୍ବାଚନ ପୂର୍ବରୁ ସବୁ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ ମେୟର। ବାରମ୍ବାର ଅଭିଯୋଗ ହେଲା ପରେ ସମସ୍ୟା ଦେଖିବାକୁ ଆସି କାମ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ, କିନ୍ତୁ କେବଳ ପ୍ରତିଶ୍ରୁତିରେ ରହିଗଲା ମେୟରଙ୍କ କଥା। ବିଏମ୍ସି ଏକ ଛୋଟ ମୋଟର ପମ୍ପ ଲଗାଇଥିବା ବେଳେ ତାହା ଡ୍ରେନେଜ୍ ପାଣି ନିଷ୍କାସନ ପାଇଁ ପର୍ଯ୍ୟାପ୍ତ ନୁହେଁ, ତେଣୁ ଅଞ୍ଚଳବାସୀ ନିଜେ ପଇସା ଆଦାୟ କରି ଏକ ମୋଟର ପମ୍ପ କିଣି ବର୍ଷା ଦିନେ ପାଣି ବାହାର କରୁଛନ୍ତି। ଏକ୍ସନ୍ ଯଦି ଜିରୋ, ଆମେ MLA ପର୍ଯ୍ୟନ୍ତ ଯାଇଛୁ, MLA ଆସିକି କହିକି ଗଲେ, MLA କହିବା ପରେ ମଧ୍ୟ ଟେଣ୍ଡରର ଏଇ ଯେଉଁ ପ୍ରୋବ୍ଲେମ୍ ଇଏ ଡ୍ରେନ୍ର, ସେଟାକୁ ଟେଣ୍ଡର ହେବା ପାଇଁ ମ୍ୟୁନିସିପାଲିଟିରେ 3-4 ମାସ ଲାଗିଗଲା। ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ ଟେଣ୍ଡର ତାକୁ ଫର୍ମରେ ଯାଇଛି କି ନାହିଁ। ତାପରେ ଆନୁଆଲ୍ ଏକ୍ସନ୍ ପ୍ଲାନ୍ରେ ସେମାନେ କହିଲେ ଏହାକୁ କରେଇବେ, ଏତେ ପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ରାସ୍ତାରେ ଏଇ ଯେଉଁ ପାଣି, ବର୍ଷା ପାଣି ଭିଡ଼ିକି ରହୁଛି, ଏବଂ ଏହା ଦ୍ୱାରା ଯେତେ ପ୍ରକାର ମଶା ଆଉ ଇଏ ସେସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ପ୍ରତି ୱାର୍ଡ଼ରେ ଆମେ ସ୍ଲାବ ବନ୍ଦୋବସ୍ତ କରିଛୁ, ଆମେ ସ୍ଲାବ ଅଣ୍ଡର କନଷ୍ଟ୍ରକ୍ସନ୍ ସ୍ଲାବ ପଡ଼ିଯିବ ଏବେ। ଆଉ ବାସ୍ତୁନଗରର ଯେଉଁ କହୁଛନ୍ତି ପାଣି ଜମୁଛି ବୋଲି, ଆମେ ପମ୍ପ ଲଗାଉଛୁ, ତ ପାଣି ଡିଭର୍ଟ କରୁଛୁ, ପମ୍ପ ସେ କରୁଛୁ ଆମେ, ଆଉ ଷ୍ଟେପ୍ ବି ନିଆ ହେଉଛି ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। କେବେ ମିଳିବ ଡ୍ରେନେଜ୍ ସମସ୍ୟାର ମୁକ୍ତି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।